ଏଇଟା କଣ ଛାଇଆ ହଇରେ କେତେ ମାଗିଥିଲି ଲୁଙ୍ଗି ତୁ ମତେ ଦଉଛୁ ଛାଇଆ ହଇରେ ବାଇଆ ତୁ ମତେ ଭାବୁଛୁ କଣ ମାଇଆ ତୋ ମାଲିକ କୁଆଡେ ଗଲା ଏଠି ଡାକ ତୋ ମାଲିକ ଡାକ ଆଉ ଓ ସାଉ କଣ ଲାଗେ କାଇଁ ପାଟି କରୁଛନ୍ତି? ନାଇଁ ନାଇଁ ମତେ କୁହନ୍ତୁ ମୁଁ ମରଦ ନା ମାଇପି ମରଦ ତ ଦେଖନ୍ତୁ ଆଜ୍ଞା ମତେ କଣ ପେଲିଛି ମାଇକି ନା ଛାଇଆ ତୋର ଏଇ ଅଜାଗାରେ ପେଲି ଆବାସଟା ଗଲାନି ଏବେ ଏଇଟା କଣ ଡାଲି ଚାଉଳ ଦୋକାନ ହେଇଛି ତତେ ମିକ୍ସଚର ମାଗେ ତାଙ୍କୁ ବେସନ ପେଲି ଦେବୁ। ତମେ ତ କହିଥିଲ ଏଇଟା ନଥିଲା ସେଇଟା ପେଲି ଦେବୁ ଆଉ ଲୁଙ୍ଗି ନଥିଲା ବୋଲି ସାଟା ପେଲିଦେଲି। ହଁ ଏଇଟା ପେଲି ଆଇଟମ ତୁ ପେଲିବୁ ଶୁଣ ମାନେ ଅତି ଯୋଉ କହନ୍ତି ନାଇଁ ରମୁଟା ମ୍ୟାନେଜ କରୁଛି ଆଉ କଣ କରିବି। ଆପଣ ଆଜ୍ଞା ଗୋଟେ ଶିକ୍ଷିତ ଲୋକ ମୁଁ ଆପଣଙ୍କୁ ବୁଝେଇବି ଆଜ୍ଞା ଲୁଙ୍ଗି କଣ ସାୟା କଣ କହିଲେ ଆଜ୍ଞା ଡୋର ଲଗେଇଦେଲେ ସାୟା ଡୋର କାଢିଦେଲେ ଲୁଙ୍ଗି ଇଏ ରାଉଣ୍ଡ ସିଏ ରାଉଣ୍ଡ ସବୁ ଆଜ୍ଞା ସେଇ ମଣିଷ ତିଆରି କରିଛି ନା କଣ? ତାମାନେ ତମେ କହୁଛ ମୁଁ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି ପିନ୍ଧିବି ଆଉ ପିନ୍ଧିବି କଣ ଆମ ପୁରା ପିନ୍ଧୁଛୁ ପିନ୍ଧିବି କଣ ବୁଝିଲେ ଆଜ୍ଞା କିଛି ଏଗୁଡା କହୁନି ଆଜ୍ଞା ଆପଣ ଏଗୁଡା କଣ ଆଦର ଅଛି ଚଲୋ ସାହୁ ବାବୁ ମୋ ଆଖି ଖୋଲିଦେଲ ତମେ ସୋସାଇଟି ଏତେ ଆଗକୁ ପଳେଇଲାଇ ଗୋଟାଏ ଜିନିଷକୁ ମାଇପ ଆଉ ହଇତା ଏକାଥରେ ମିଶିକି ପିନ୍ଧୁଛନ୍ତି ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି ତମ ଦୋକାନ ତ ପିନ୍ଧିକି ଯାଇଟା ଘରକୁ ଆଉ କଣ ଲାଗୁଛନ୍ତି ଦେଖିଲ ଜିନିଷ ଖଣ୍ଡେ ଦେଲ ଓ ପବନ ଖାଲି ଭାସୁଆ ଯିବା ଇଚ୍ଛା କରୁଛି ମୁଁ କହୁନି ଆଜ୍ଞା ଇଏ ଆଜ୍ଞା ଲୁଙ୍ଗିଠୁ ଆଜ୍ଞା ମୁଲାୟମ କପଡା ଆଜ୍ଞା ମାନେ ଫର ଫର ଉଡିବା ଆଜ୍ଞା ଏଇ ଖରା ଦିନ ଥଣ୍ଡା ଦବ ଏଇ ଜିନିଷ ଯାଅ ଯାଅ ଗଲେ ଭାଉଜ କହିବେ ଯାଅ ଆଚ୍ଛା ସାହୁ